କଥାରେ ଅଛି ଯେମିତି ବାପା ସେମିତି ପୁଅ। ଏଇଭଳି ଏକ ଲୋକକଥାକୁ ବାସ୍ତବରେ ପରିଣତ କରିଛନ୍ତି ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ଛାପ ଛାଡ଼ିବା ପୂର୍ବରୁ ଘରୋଇ କ୍ରିକେଟ ସବୁଠାରୁ ସମ୍ମାନଜନକ ପ୍ରତିଯୋଗିତା ରଣଜୀରେ ପଦାର୍ପଣରେ ଶତକ ହାସଲ କରିଥିଲେ। ମୁମ୍ବାଇ ପକ୍ଷରୁ ରଣଜୀ ଖେଳି ସଚିନ 1988 ମସିହାରେ ଡିସେମ୍ବର 11 ତାରିଖରେ ଗୁଜରାଟ ବିପକ୍ଷରେ ଶତକ ହାସଲ କରିଥିଲେ। ୱାଙ୍ଖେଡ଼େ ଷ୍ଟାଡିୟମରେ ସଚିନ ଅପରାଜିତ 100 ରନ୍ କରି ପ୍ରଥମ ଶ୍ରେଣୀ କ୍ରିକେଟ ଶତକ ହାସଲ କରିବାରେ ସର୍ବକନିଷ୍ଠ ଭାରତୀୟ ହୋଇଥିଲେ। ସେତେବେଳେ ସଚିନଙ୍କୁ ମାତ୍ର 15 ବର୍ଷ ହୋଇଥିଲା। ଏହାର 34 ବର୍ଷ ପରେ ତାଙ୍କ ପୁଅ ଅର୍ଜୁନ ଏବେ ତାଙ୍କର ସମକକ୍ଷ ହୋଇପାରିଛନ୍ତି। ରଣଜୀ 2022-23 ସିଜିନ୍ ଆରମ୍ଭ ହୋଇଛି। ଅର୍ଜୁନ ପ୍ରଥମ ଶ୍ରେଣୀରେ ନିଜର ଡେବ୍ୟୁ ଆରମ୍ଭ କରିଛନ୍ତି। ଅର୍ଜୁନ ଗୁଆରୁ ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟର ଆରମ୍ଭ କରିଥିଲେ। ପିତା ସଚିନଙ୍କ ଭଳି ସିଏ ତାଙ୍କ ପ୍ରଥମ ଶ୍ରେଣୀ କ୍ୟାରିୟରରେ ଜବରଦସ୍ତ ଆରମ୍ଭ କରିଛନ୍ତି। ରାଜସ୍ଥାନ ବିପକ୍ଷ ଡେବ୍ୟୁ ମ୍ୟାଚରେ ଅର୍ଜୁନ ଏକ ଚମତ୍କାର ଶତକ ହାସଲ କରିଥିଲେ। ତେଇଶ ବର୍ଷୀୟ ଅର୍ଜୁନ ଦଳରେ ବୋଲିଂ ଅଲରାଉଣ୍ଡର ଭାବେ ଖେଳନ୍ତି, କିନ୍ତୁ ବୋଲିଂ ପୂର୍ବରୁ ସେ ବ୍ୟାଟିଂରେ ଚମତ୍କାର କରିଥିଲେ। କଥାରେ ଅଛି ଯେମିତି ବାପା ସେମିତି ପୁଅ। ଏଇଭଳି ଏକ ଲୋକକଥାକୁ ବାସ୍ତବରେ ପରିଣତ କରିଛନ୍ତି ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ସୁପୁତ୍ର ଅର୍ଜୁନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ଅନ୍ତର୍ଜାତୀୟ କ୍ରିକେଟରେ ଛାପ ଛାଡ଼ିବା ପୂର୍ବରୁ ଘରୋଇ କ୍ରିକେଟ ସବୁଠାରୁ ସମ୍ମାନଜନକ ପ୍ରତିଯୋଗିତା ରଣଜୀରେ ପଦାର୍ପଣରେ ଶତକ ହାସଲ କରିଥିଲେ। ମୁମ୍ବାଇ ପକ୍ଷରୁ ରଣଜୀ ଖେଳି ସଚିନ 1988 ମସିହାରେ ଡିସେମ୍ବର 11 ତାରିଖରେ ଗୁଜରାଟ ବିପକ୍ଷରେ ଶତକ ହାସଲ କରିଥିଲେ। ୱାଙ୍ଖେଡ଼େ ଷ୍ଟାଡିୟମରେ ସଚିନ ଅପରାଜିତ 100 ରନ୍ କରି ପ୍ରଥମ ଶ୍ରେଣୀ କ୍ରିକେଟ ଶତକ ହାସଲ କରିବାରେ ସର୍ବକନିଷ୍ଠ ଭାରତୀୟ ହୋଇଥିଲେ। ସେତେବେଳେ ସଚିନଙ୍କୁ ମାତ୍ର 15 ବର୍ଷ ହୋଇଥିଲା। ଏହାର 34 ବର୍ଷ ପରେ ତାଙ୍କ ପୁଅ ଅର୍ଜୁନ ଏବେ ତାଙ୍କର ସମକକ୍ଷ ହୋଇପାରିଛନ୍ତି। ରଣଜୀ 2022-23 ସିଜିନ୍ ଆରମ୍ଭ ହୋଇଛି। ଅର୍ଜୁନ ପ୍ରଥମ ଶ୍ରେଣୀରେ ନିଜର ଡେବ୍ୟୁ ଆରମ୍ଭ କରିଛନ୍ତି। ଅର୍ଜୁନ ଗୁଆରୁ ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟର ଆରମ୍ଭ କରିଥିଲେ। ପିତା ସଚିନଙ୍କ ଭଳି ସିଏ ତାଙ୍କ ପ୍ରଥମ ଶ୍ରେଣୀ କ୍ୟାରିୟରରେ ଜବରଦସ୍ତ ଆରମ୍ଭ କରିଛନ୍ତି। ରାଜସ୍ଥାନ ବିପକ୍ଷ ଡେବ୍ୟୁ ମ୍ୟାଚରେ ଅର୍ଜୁନ ଏକ ଚମତ୍କାର ଶତକ ହାସଲ କରିଥିଲେ। ତେଇଶ ବର୍ଷୀୟ ଅର୍ଜୁନ ଦଳରେ ବୋଲିଂ ଅଲରାଉଣ୍ଡର ଭାବେ ଖେଳନ୍ତି, କିନ୍ତୁ ବୋଲିଂ ପୂର୍ବରୁ ସେ ବ୍ୟାଟିଂରେ ଚମତ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।